ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମିତା ସୁଇଟ୍ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଆରମ୍ଭ କରିଛନ୍ତି ଚନ୍ଦ୍ରଭାଗା ସୂର୍ଯ୍ୟ ଉଦୟ କିଛି ମୁହୂର୍ତ୍ତ। କିନ୍ତୁ ଆପଣ ଦେଖିପାରୁଥିବେ ଆପଣମାନେ, ଆମେ ୱେଟ୍ କରୁଛୁ ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସୂର୍ଯ୍ୟ ଉଦୟ ଦେଖିପାରିନଥିଲୁ, କାହିଁକି ନା ସେଠାରେ କୁହୁଡ଼ି ଆସିଯାଇଥିଲା। ସେଥିପାଇଁ ସୂର୍ଯ୍ୟ ଉଦୟ ଆମେ ଦେଖିପାରିନଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ କୋଣାର୍କ। କୋଣାର୍କରେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ଆମେ କ'ଣ କରିଥିଲୁ? କୋଣାର୍କ ଯାଇ ପହଞ୍ଚିଲେ ତ ତେଣୁ କୋଣାର୍କ ମନ୍ଦିର ଭିତରକୁ ଛାଡ଼ିବେନି, ଆମକୁ ଟିକେଟ୍ କାଟିବା ପାଇଁ ପଡ଼ିଥିଲା। ଆମେ 60 ଟଙ୍କା ଲେଖା ଟିକେଟ୍ ଫିସ୍ ଦେଇ ଆମେ ଟିକେଟ୍ କାଟି ଭିତରକୁ ଯାଇଥିଲୁ। ଭିତରକୁ ଯାଇ ଆମେ କୋଣାର୍କ ମନ୍ଦିର ଉପରକୁ ଚଢ଼ି, ଦେଖନ୍ତୁ, ତଳର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆମେ ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇବୁନି, ଏଇଟା କ'ଣ ହବ? ଦେଖନ୍ତୁ, ଆମେ ବି ଦେଖୁଛୁ, ଆପଣମାନଙ୍କୁ ବି ଦେଖାଉଛୁ। ତାପରେ ଆମେ ବୁଲି ବୁଲି ସବୁଆଡ଼େ ଦେଖିଥାଉଁ। ମୁଁ ଭାବିଲି, ନାଇଁ, ମୁଁ ଦେଖିବି ମାନେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, ମୁଁ ଦେଖୁଛି ଆଣ୍ଡ ଭିଡ଼ିଓ ମଧ୍ୟ ସୁଟିଂ କରୁ। ତାପରେ ଆମେ ଏଇ ଚକ୍ର ଧରିକି ଫଟୋ ଉଠାଇବା ପାଇଁ ଚାହିଁଥିଲୁ, କିନ୍ତୁ ଆମକୁ ସିକ୍ୟୁରିଟି ଫଟୋ ଚକ୍ର ଛୁଇଁ ଫଟୋ ଉଠାଇବା ପାଇଁ ମନା କରିଥିଲେ। କହିଲେ, ନାଇଁ, ଛୁଇଁକି ଫଟୋ ଉଠାଇ ପାରିବ ନାହିଁ। ଆମେ ଲୁଚି ଲୁଚି ଯାଇ ଫଟୋ ଉଠାଇବା ପାଇଁ ଚାହିଁଥିଲୁ, କିନ୍ତୁ ହେଇପାରିଲା ନାହିଁ। ତାପରେ ଆମେ ସେଇ ସାମ୍ନାରେ, କୋଣାର୍କ ମନ୍ଦିର ସାମ୍ନାରେ କିଛି ଫଟୋ ଉଠାଇଥିଲୁ। ଫଟୋ ଉଠାଇ ସାରି ଆମେ ପହଞ୍ଚି ଯାଇଥିଲୁ ସମୁଦ୍ର କୂଳ। ୱାଓ, ସମୁଦ୍ର କୂଳରେ ପହଞ୍ଚି ଯାଇ କି ଖୁସି! ଆପଣମାନେ ଯେବେ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଆପଣମାନେ ତ ଭାବିଥିବେ, ହଁ, ଜଗନ୍ନାଥ ମନ୍ଦିର ତ ଯାଆନ୍ତି, ଜଗାକୁ ଦେଖି ବହୁତ ଖୁସି ହୁଅନ୍ତି। ତ ତାପରେ ଯେଉଁ ସମୁଦ୍ର କୂଳରେ ମର୍ଣ୍ଣିଂ ଟାଇମ୍ରେ ଆପଣ ଗାଧେଇବେ, ସିଏ ଯେଉଁ ଅଲଗା ଖୁସି ଆସିବ, ୱାଓ, ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ଖୁସି। ଆପଣ ଫ୍ୟାମିଲି ନେଇ ଯାଇଥିବେ, ସମୁଦ୍ର କୂଳରେ ଯେଉଁ ଲହଡ଼ି ଆସୁଥିବ, ଲହଡ଼ି, ଆପଣ ଫ୍ୟାମିଲି ସହିତ ଗାଧେଇବାର ସେ ଯେଉଁ ମଜା ଥାଏ, ଅଲଗା ପ୍ରକାର ମଜା। ଦେଖନ୍ତୁ, ଆମେ ସମସ୍ତେ ଯାଇଥିଲୁ। ମୁଁ ଯାଇଥିଲି, ମୋ ନାନୀ ଯାଇଥିଲେ, ମୋ ଝିଆରୀ ଯାଇଥିଲେ, ପୁତ୍ର ଯାଇଥିଲେ, ମୋ ନନା ଯାଇଥିଲେ, ଭାଉଜ ଯାଇଥିଲେ। ଦେଖନ୍ତୁ, ଆମେ ସମସ୍ତେ ମିଶି କେତେ ଏନ୍ଜୟ କରୁଛୁ ସମୁଦ୍ରରେ ଗାଧେଇକି। ଓ ମୁଁ ତ ବହୁତ ଖୁସି। ଆପଣମାନେ କେତେ ଖୁସି? ଆପଣମାନେ କେତେ ଖୁସି, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ସମୁଦ୍ରରେ ଗାଧେଇବା ସମସ୍ତଙ୍କର ଇଚ୍ଛା ଥାଏ। କି ଡରନ୍ତି, କିନ୍ତୁ ମନର ବହୁତ ଇଚ୍ଛା ଥାଏ, ନାଇଁ, ଆମେ ସମୁଦ୍ରରେ ଗାଧେଇବୁ। ଦେଖନ୍ତୁ, କେମିତି ଲହଡ଼ି ଆସୁଛି, ଆସୁଛି, ପୁଣି ଫେରି ଯାଉଛି, ପୁଣି ବଡ଼ ଲହଡ଼ି ହେଇକି ଆସୁଛି। ଆପଣ ଜାଣିନଥିବେ ଆପଣ କେତେବେଳେ ଓଦା ହେଇଯାଇଥିବେ। ଆପଣ କହିବେ, ନାଇଁ, ମୁଁ ପାଖ ଛିଡ଼ା ହେବି, ଓଦା ହେବିନି। କିନ୍ତୁ ଆପଣଙ୍କୁ ଜଣା ନଥିବ ସେ ବଡ଼ ଲହଡ଼ି କେତେବେଳେ ଆସିକି ଆପଣ କେତେବେଳେ ଓଦା ହେଇଯାଇଥିବେ। ତାପରେ ଆପଣ ଭିତରକୁ ଯାଇ ଇଚ୍ଛା ହବ, ନାଇଁ, ମୁଁ ଟିକେ ଓଦା ହେଲି ତ ଟିକେ ଭଲସେ ଗାଧେଇବି। ତେଣୁ ଭାଉଜ ବହୁତ ଡରୁଆ ଥିଲେ। ତାଙ୍କୁ ଆମେ ଟାଣି ଟାଣି ନେଇ ସମୁଦ୍ରରେ ଗାଧେଇବା ପାଇଁ ନେଇଥିଲୁ। ତାପରେ ସିଏ ମୋତେ ପୁରା ଚିପକି ଧରିଛନ୍ତି, ସେତେବେଳେ ସମୁଦ୍ର ତାଙ୍କୁ ନେଇଯାଉଛି। ଯାହା ହଉ, ଆମେ ଭଲ ଭାବେ ସମୁଦ୍ରରେ ଗାଧେଇ ଏନ୍ଜୟ କରିଥିଲୁ ଆମ ଫ୍ୟାମିଲି ସମସ୍ତେ। ତାପରେ ଦେଖନ୍ତୁ, ତାପରେ ଆମେ କିଛି ମଧ୍ୟ ସମୁଦ୍ର କୂଳରେ ଫଟୋ ଉଠେଇଥିଲୁ କ୍ୟାମେରାମ୍ୟାନକୁ ଡାକି। ତାପରେ ଆମେ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଆମେ ନେଇପାରିନଥିଲୁ। ଆମେ ବାହାରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ତାପରେ ଦେଖନ୍ତୁ, ଜଗନ୍ନାଥ ଯାଇଛନ୍ତି ମାନେ ଆପଣଙ୍କୁ ତ ଗଜା ଭୋଗ ଆଣିବା ପାଇଁ ପଡ଼ିବ ନିଶ୍ଚିତ। ଦେଖନ୍ତୁ, ଜଗନ୍ନାଥ ବେଢ଼ା ପାଖରେ କେମିତି ଗଜା ଭୋଗ, ଏମିତି ସବୁ ଭୋଗ ଲାଗିଥାଏ। ତାପରେ ଆମେ ପହଞ୍ଚି ଯାଇଛନ୍ତି ସମୁଦ୍ର କୂଳର। ଆଃ, ସମୁଦ୍ର କୂଳରେ କି ମାଛ ଭଜା! ଦେଖନ୍ତୁ, କଙ୍କଡ଼ା ଫ୍ରାଏ, ମାଛ ଫ୍ରାଏ, ଚିକେନ ପକୋଡ଼ା, ଚିଙ୍ଗୁଡ଼ି ଇତ୍ୟାଦି ବହୁତ ସାରା ଖାଦ୍ୟ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଖାଇପାରୁନଥିଲି, କାହିଁକି ନା ଆମେ ଯେହେତୁ ଜଗନ୍ନାଥ ମନ୍ଦିର ଠାକୁରଙ୍କୁ ଦର୍ଶନ କରିଥିଲୁ, ମା ମନା କରିଥିଲେ ଖାଇବାକୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ବହୁତ ସାରା ଖେଳନା ଦୋକାନ ପାଖରେ। ଦେଖନ୍ତୁ, ଖେଳନା, ଚୁଡ଼ି। ପୁରୀର ସମୁଦ୍ର କୂଳରେ ଚୁଡ଼ି ହିଁ ଶସ୍ତା ହେଇଥାଏ। ସମସ୍ତେ ଗଲେ ଚୁଡ଼ି ତ ନିଶ୍ଚିତ ଆଣନ୍ତି, ମୁଁ ଏଇଟା କାହାକୁ କହିବା ପାଇଁ ପଡ଼ିନଥାଏ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।